नमस्कार, आज समीक्षा को स्वागत कर प्रदीप्त। आज समीक्षार टॉपिक रही मो सरकार घर ठके जो सरकार 4.5 कोटी ओडिया परिवार सदस्य बोली कहते मो सरकार दुआही बारंबार देउचंती एवं जेते बेले निर्वाचन आसुची लोक मानू भोटर को प्रतिश्रुति दि जाऊँगी जे समस्त मुंड उपरे पक्का घर हम आउ बन्या बात्या को डर रही से सरकार ही घर ठकेई बा पक्का घर ठकेई रे संप्रुक्त अछंती एमिती सांघातिक अभियोग बारंबार विरोधी माने आणुछंती। सेही प्रसंग को नहीं कि आम आलोचना करिबा कारण एथि जदि आपण देखिथिबे जे जेकोनोसी सरकारी योजना हो ताहा प्रधानमंत्री आवास योजना हो ताहा स्वच्छ भारत मिशन हो बा राज्य सरकार विजु पक्का घर योजना हो बा निजस्व खाद्य सुरक्षा योजना हो समस्त योजना जेतेबेले विकास सीढ़ीर शेष पहाचरे बसिथिबा लोक पाखरे सेही योजना पहुँचनी से पर्यंत से योजना सफल होइछि बोली कहा पारिबोनी। एक कथा आमे कहनु, एक कथा महापुरुष माने कहिथिले, महात्मा गांधी कहिथिले, दीनदयाल उपाध्याय कहिथिले, उत्कलमणि गोपबंधु मध्य कहिथिले। तेणु आमे एही योजना गुड़िक प्रधानमंत्री आवास योजना हो बा राज्य सरकार जो ना देइछंती विजु पक्का घर योजना ताहा जे पर्यंत योग्य हिताधिकारी जो जहाँ मुंड उपरे पक्का घर छात नाही ता पाखरे पहुँचने से योजना केमिति सफल हबो सेही प्रश्न आज आम पचार से प्रसंगे आलोचना करवा आम सहित अतिथि माने मध्य जोड़ी हेबे। किंतु एही हिताधिकारी माने तांको मनर वेदना किपरि भावे प्रकाश करछंती आसंतु ताको प्रथमे शुणि नबा। ଦେଉନାହାନ୍ତି, ଘର ତ ବିକ୍ରି କରିଦେଉଛନ୍ତି, ଯେମାନଙ୍କର 2 ମହଲା 3 ମହଲା ଅଛି ସେମାନେ ମିଳୁଛି, ସେମାନଙ୍କୁ ଆମକୁ ତ ମିଳୁନି। ଯେତେଥର ୱାର୍ଡ଼ ମେମ୍ବର କହୁଛି, ସରପଞ୍ଚ କହୁଛି, କେହି ଶୁଣୁନାହାନ୍ତି। ସରକାର କହୁଛନ୍ତି, ସରକାର ନିଜେ ଆସି ଦେଖିକି ଯାଆନ୍ତୁ ଆମେ କେମିତି ରହୁଛୁ। ତାପରେ ସରକାର କହୁଛନ୍ତି ଘର ଘରେ ଦେଉଛନ୍ତି, ଆମେ କେମିତି ଏମିତି କାହିଁ ରହିଛୁ ଯେ ପାଲ ଫାଲ ଟଙ୍ଗେଇକିନା। ତ କହି କହି ଟକେଇ ଗଲିନି ମୁଇଁ, ଘର ନାହିଁ ଦୁଆର ନାହିଁ ବୋଲି କେତେ କହିଛି ସେ ସରକାର ମନକୁ ସବୁ ତ ଆଇଲେ ସେଠି କହିଛୁ ଆଉ ସେ ତ ମୋତେ ଦେବେ ନାହିଁ। ଆଉ दिव्यांग खटिकिया विधवा एवं जो मैंने कौनसी प्रकार काम करी पारुनाहंती बा जो मैंने बार्धक्यर शेष पहाचरे अछंती से माने अक्षम तांको पाखरे भी सरकार घर पहुँचाई पारुनाहंती प्रतिक्रिया आम शुणुथिले। एबे आम आलोचना आगो को नेबा आम सहित अतिथि माने जोड़ी होइछंती। आम सहित केन्द्रापड़ सूचना अधिकार कर्मी हरेकृष्ण पात्र उपस्थित अच्छा आलोचन सामिल होती आपन को स्वागत करुच्छे कार्यक्रम को। एवं बालेश्वर सामाजिक कर्मी विश्वजित खटुआ आम सहित आलोचन सामिल होती समस्त को स्वागत करुच्ची। परवर्ती समय आम सहित आउ अतिथि जोड़ी हे तेब मु प्रथम आलोचना आरंभ करने चाहिए केन्द्रापड़ हरेकृष्ण पात्र पाखर आज्ञा। ये गोटे प्रश्न आसुच्छे जितेबाला सरकार जेकोसी योजना घोषणा करुँचु प्रणयन कैबिनेट रे मंजूर होस लोक योजना पाँच एमती सरकार अनेक योजना करछंती। किंतु आम देखा आज्ञा जदि यही जो आवास योजना यहाँ केन्द्र सरकार पाखु तार टा आसू एटी राज्य सरकार ताकु आवंटित करो मैंने हिताधिकारी अच्छा जो मैंने पाइबा योग्य किंतु आज्ञा ये देखा मिलूँ एवं भी अनेक लोक रही जा लक्ष लक्ष लोक रही जाइंट विश्वजित बाबू आगे सुनी पार्चंती। हाँ आगे कौन तो नमस्कार सुबिले आगे। हाँ सुबुची विश्वजीत बाबू एठी गोटे प्रश्न सुनी की जे सरकार जेते बळे योजना करचंती तहा प्रकृत हिताधिकारी जे योग्य हिताधिकारी ता पाखरे पहुंचिवा दरकार से दाई उत्तरदायित्व तो सरकार नेबा दरकार नियत। सुनंतु प्रथम कथा होची सरकार जो योजना से केवल आपणकर गोटे वाक्य रे सीमित आगे जो राज्य सरकार हो किंबा केंद्र सरकार हो जो आपणकर पक्का घर योजना करछंती ता हिताधिकारी पहुंचिबा पूर्व रो गोटे दलाल हाबुड़ हेई पहुंचुची जहाँ कि आपण समस्त प्रायत अवगत थिबे पक्का घर करे देबा आळरे प्रायत गरीब दुखी टू 10 रु 15 हजार टंका लेखाए समस्त दलाल टंका आदाय करछंती जे आमको टंका देले ही आमे आपणको घर करे देबु। एवं जदि ए जो पक्का घर योजना ठीक भाबे कार्यकारी होउची
तेज बाती आसे आमको कौन पाई लक्ष लक्ष लोक स्थानांतरित करने को आवश्यक पड़ुचे जदि समस्त मुंड में पक्का घर था सठिक उपाय पहुंची पारंता तेज आमको बात्यार जो स्थानांतरण प्रक्रिया आवश्यकता न था कि प्रथम कथा जो आम आपको सर्वे करवा यज्ञ हिताधिकारी पाखे घर पहुंची पार्चु कि ना तेज आप जाना पाइबे ये जो विजु पक्का घर योजना किंबा प्रधानमंत्री आवास योजना ये जो घर योजनाटा कम्प्लीटली जो मैंने यज्ञ हिताधिकारी नुहंती जो मान पाखे पूर्वर घर अच्छी बैंक बालांस अच्छी गाड़ी अच्छी से मैंने पाई कि जो मैंने प्रकृत गरीब जो मान आवश्यक जो मान मुंड पक्का घर टे सुरक्षित रे से यह मिल पारिना जो आपणकर गला यास बात्या से बालेश्वर जिले में सोर कहतु भगराई कहतु रेमणा कहतु कि सदर कहतु तथा बालेश्वर म्युनिसिपालिटी भी कहतु एमें देखीचु स्थानांतरित हवा लोक को आज भी बालेश्वर म्युनिसिपालिटी अंतर्गत चाड़घर प्रबल अच्छी जदि प्रकृत सरकार पक्का घर दे कि दवापाई इच्छुक अच्छा तेज से वंचित हो गले सरकार योजना करती निर्दिष्ट से विभाग जो अधिकारी रही था पंचायत राज विभाग कथा कह ग्राम उन्नयन विभाग कथा कहवा सहरांचल जो आवास हो नगर उन्नयन विभाग कथा कह निर्दिष्ट सचिव था अधिकारी मैंने था फिल्ड भिजिट करती से आज्ञा कौन सठिक भाव सर्वे करूना जे हिताधि प्रकृत हिताधिकारी मानक मिली नहीं एपर्त देखो जदि सर्वे ठीक भाव करते प्रकृत मान आपणकर ठीक भाव विचारधारा को लेकिन विचार करते तेज से यज्ञ हिताधिकारी एठ वंचित हो न था यज्ञ हिताधिकारी जेहेतु वंचित अच्छा तेज मत लगुच अनियमितता है स्पष्ट भाव जाणी अनियमितता है आपतु बालेश्वर म्युनिसिपालिटी अंतर्गत केमिति चाड़घर वंचित रहीगला कौन से यज्ञ नुहति जो मैंने चाड़ घर रोचे कौन पक्का घर आवश्यकता ना ना से पक्का घर पाइबा यज्ञ नुहति आपचारे आम कौन सी भी गोटे कच्चा घर रखा दबुन समस्त मुंड पक्का छात घर रेबे केमती वंचित होती आज जदि बालेश्वर म्युनिसिपालिटी अवस्था यह अच्छी तेज आपे विचार करूँ अनुमान करूँ जो बालेश्वर बाकी पंचायत एरिया अच्छी से अवस्था कौन थी से लोक प्रभावित थे वंचित होती के अनुमान कर आज्ञा बालेश्वर तो आज्ञा गोटे कथा रोचे जे बालेश्वर सहरांचल रही कहते म्युनिसिपालिटी अंचल भी लोक को मिली नहीं एपर्त घर आम जी आज्ञा देखा सेपटे कलाहांडी कंधमाल बलांगीर नुआपड़ा पश्चिम ओडिशार विभिन्न जिला रही सहित दक्षिण ओडिशार मलकानगिरी गजपति रायगड़ा आदि जिला रही जोटि की आदिवासी प्रवण जिला से जिला गुड़ी कहा जाए माओ प्रवण जिला कहुए माओवादी से कार्यकलाप अधिक रही भी आज्ञा एवं अनेक लोक जो मैंने कि योजना विषय जानी नहांती तांकु जणेबार दायित्व भी सरकार करो से माने भी आज्ञा घर पाई नहांती सरकार करो आज्ञा मु सेया आपन को जणेबा पाई चाहू छे सर एक्चुअली जदी विकसित जिल्ला रे एभले अवस्था अछि तबे जो माने पछुआ वर्गर जिल्ला अछंती आपन कोलाहांडी कोंतु मालकानगिरी कोंतु ओबा जो माने रहिले आपन पश्चिम ओडिसा रे से माने एथिरु केमिति अवस्था थी आप अनुमान निश्चित भाव किसी दिन पूर्व अर्गस न्यूज देखे चाहिए किंतु आम सहित गजपति देवाशीष पाढ़ी वरिष्ठ सांबादिक आलोचन सामिल होती सर आपको स्वागत करुच्ची आलोचना को तेज आज्ञा ये आम प्रसंग जहाँ रही मो सरकार घर ठकई अर्थात जो सरकार सब मो सरकार मो परिवार ओडिशावासी मो परिवार एभली सबू विभिन्न प्रकार नारा दे था प्रचार कर था 2014 निर्वाचन कथा कह 2019 निर्वाचन कथा कह सबुले सरकार प्रतिश्रुति शासक दल प्रतिश्रुति समस्त मुंड पक्का घर हो बन्या बात्या को डर रही प्रकृत में आज्ञा प्रतिश्रुति गुड़िक पूरण होपण नजर
ବାସ୍ତବରେ ଆମେ ଯଦି ଦେଖିବା ଯେ ପୂର୍ବରୁ ଏବେ ଯେଉଁ ଆବାସ ଯୋଜନା କିମ୍ବା ପକ୍କା ଘର ଯୋଜନା ହେଇଥିଲା ଏହା ପୂର୍ବରୁ ଆଗ ଥିଲା ଇନ୍ଦିରା ଆବାସ ଯୋଜନା। ଇନ୍ଦିରା ଆବାସ ଯୋଜନାରେ ମଧ୍ୟ ଆପଣମାନେ ଜାଣିଥିବେ ସେତେବେଳକୁ ଟାର୍ଗେଟ ଓରିଏଣ୍ଟେଡ୍ ଥିଲା, ବ୍ଲକରେ ହଉ କିମ୍ବା ଜିଲ୍ଲାରେ ହଉ ସବୁବେଳେ ଗୋଟେ ଗୋଟେ ଟାର୍ଗେଟ ଦିଆଯାଏ ଏବଂ ଏଇ ଯେଉଁ ଆଇଏୱାଇକୁ ସେମାନେ ଟାର୍ଗେଟ କରିକି ଭୋଟ ବ୍ୟାଙ୍କ ସୃଷ୍ଟି କରନ୍ତି ତଳ ସ୍ତରର ନେତାମାନେ। 2019 ମସିହାରେ ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ ଚିନ୍ତା କଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ନିଶ୍ଚିତ ଭାବେ ଏହା ସ୍ୱାଗତଯୋଗ୍ୟ ଥିଲା ଏବଂ ସେ ମଧ୍ୟ ଚିନ୍ତା କରିଥିଲେ ଯେ ଭାରତ ବର୍ଷରେ ପ୍ରାୟ 11 କୋଟି ଘରହୀନ, ଯାହା ପାଖରେ ଗୋଟିଏ ମଧ୍ୟ ଘର ନାହିଁ, ସେ ବ୍ୟକ୍ତି କେମିତି ଗୋଟେ ଘରର ମାଲିକ ହେବ ଏବଂ PMAY ଗୋଟିଏ ନାରା ଥିଲା ଏବଂ ତାହା ଥିଲା ଯେକୌଣସି ବ୍ୟକ୍ତି ଏହାର ହିତାଧିକାରୀ ହେବେ ସିଏ କିମ୍ବା ତାଙ୍କର ସ୍ତ୍ରୀ କି ତାଙ୍କ ପରିବାର ନିଜସ୍ୱ ପରିବାର ବର୍ଗର କାହାର ଗୋଟିଏ ହେଲେ ଘର ରହିବ ନାହିଁ। ଏଇ ଏଇ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଆବାସ ଯୋଜନାର ଲୋକପ୍ରିୟତା ଦେଖିଲା ପରେ ବିଭିନ୍ନ ରାଜ୍ୟରେ ନିଜ ନିଜର ପକ୍କା ଯୋଜନା ଆରମ୍ଭ କରିଥିଲେ, ଯେମିତି ଆନ୍ଧ୍ରପ୍ରଦେଶରେ, ଓଡ଼ିଶାରେ, ୱେଷ୍ଟବେଙ୍ଗଲରେ ବିଭିନ୍ନ ଯେଉଁମାନେ ଅଛନ୍ତି ରାଜନୈତିକ ଲୋକାଲ ରାଜନୈତିକ ଦଳଗୁଡ଼ା ଅଛନ୍ତି ସେମାନେ ମଧ୍ୟ ଶାସକ ଦଳ ହିସାବରେ ନିଜର ପକ୍କା ଯୋଜନା ଆରମ୍ଭ କରିଲେ। ଆଜ୍ଞା, କିନ୍ତୁ ଦୁଃଖର କଥା ଡାଉନ୍ ଦି ଲାଇନ୍ ଆମେ ଦେଖିଲୁ ଏବଂ ଆଜ୍ ସାମ୍ବାଦିକ ମୁଁ କହିବି ଯେ 50% ଲୋକ ଏମାନେ ଅଛନ୍ତି ଯେଉଁମାନେ କି ଏହି ହିତାଧିକାରୀ ହେବାର ଆବଶ୍ୟକତା ନାହିଁ, ଏମାନେ ଏହି ଘର ଗୁଡ଼ାର ସେମାନଙ୍କର ଯଥାର୍ଥତା ନାହିଁ ସେମାନେ ପାଇବାର, ସେମାନେ ଚାଞ୍ଚକତା କରନ୍ତୁ, ମେନିପୁଲେସନ୍ ଅଫ୍ ଡକ୍ୟୁମେଣ୍ଟସ୍ କୁହନ୍ତୁ, ସେମାନେ ନିଶ୍ଚିତ ଭାବେ କିଛି ପଦାଧିକାରୀମାନଙ୍କୁ ଧରିକି ଏ କାମ କରିଛନ୍ତି। ଆର ସବୁଠୁ ପ୍ରଥମ କଥା ହେଲା ଯେ ଜଣେ ଯଦି ଏଇ ଘରର ହିତାଧିକାରୀ ହେବାକୁ ଚାହିଁବ କିମ୍ବା ବେନିଫିସିଆରୀ ହେବାକୁ ଚାହିଁବ ସେ ସବସିଡ଼ି କମ୍ପୋନେଣ୍ଟଟା ଅତ୍ୟନ୍ତ ବିଲୋଦି ପଭର୍ଟି ଲାଇନ୍ ତାଙ୍କ ପାଇଁ ଅଛି 2 ଲକ୍ଷ ଟଙ୍କା, ଏଭବ୍ ଦି ପଭର୍ଟି ଲାଇନ୍ କିମ୍ବା ମିଡ଼ିଲ୍ ଇନକମ୍ କି MIGରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ 10% ଏବଂ 6% ଯେଉଁ ସବସିଡ଼ି ଅଛି ସେମାନେ ତା'ର ମାନ୍ୟତା ପାଆନ୍ତି। ଏଇ ଯେଉଁ ପଇସାର ଲାଳସାଟା, ଘର ଗୋଟେ କରିବୁ ପଇସାର ଲାଳସାଟା, ଏଇଟା ଏପରି ଏମାନଙ୍କୁ ଆଶା ଏବଂ ଇଏ କରିଦେଇଛି ଯେ ଯେଉଁ ରାଜ୍ୟରେ ଯେଉଁ ଦଳ ଅଛି ସେମାନେ ନିଜର ସମର୍ଥକମାନଙ୍କ ପାଇଁ ଏ ଘର ବଣ୍ଟନ କରିଛନ୍ତି ଏବଂ ପ୍ରକୃତ ହିତାଧିକାରୀ ଆଜି ଗଜପତି ଜିଲ୍ଲାରେ ପାଉନାହାନ୍ତି ବୋଲି ମୁଁ ଦୃଢ଼ତାର ସହ କହିପାରିବି। ଆଜ୍ଞା, ନିଶ୍ଚିତ ଭାବେ ଆଜ୍ଞା ଆପଣଙ୍କ ପାଖକୁ ପୁଣି ଫେରିବି ଆଲୋଚନାରେ, କିନ୍ତୁ ବର୍ତ୍ତମାନ ଆମ ସହିତ ସାମିଲ ହୋଇଛନ୍ତି, ଯୋଡ଼ି ହୋଇଛନ୍ତି ହରେକୃଷ୍ଣ ପାତ୍ର, ସୂଚନା ଅଧିକାର କର୍ମୀ କେନ୍ଦ୍ରାପଡ଼ାରୁ। ଆପଣଙ୍କୁ ପୁଣି ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜ୍ଞା, ଏଠି ଆଉ ଗୋଟିଏ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଏଠି ସବୁବେଳେ ରାଜ୍ୟ ସରକାର ହୁଅନ୍ତୁ ବା ଶାସକ ଦଳ ହେଉ ଗୋଟିଏ ଅଭିଯୋଗ ଆଣିଥାଏ ଯେ କେନ୍ଦ୍ର ସରକାର ଆମ ରାଜ୍ୟକୁ, ଓଡ଼ିଶାକୁ ଅବହେଳା କରୁଛନ୍ତି ଏବଂ ଯେଉଁ କେନ୍ଦ୍ରୀୟ ଯୋଜନା ଗୁଡ଼ିକ, ଯେଉଁ କେନ୍ଦ୍ରୀୟ ଅନୁଦାନ ଓଡ଼ିଶାବାସୀଙ୍କୁ ମିଳିବା କଥା ତାହା ସଠିକ୍ ଭାବେ ମିଳୁନାହିଁ, ସେମିତି ଏଇ ଆବାସ ଯୋଜନାରେ ମଧ୍ୟ ସେ ଅବହେଳା କରିଛନ୍ତି, ଯେଉଁ ଅଭିଯୋଗ କରିଛନ୍ତି କେନ୍ଦ୍ରୀୟ ଅବହେଳାର ଅଭିଯୋଗ। ପ୍ରକୃତରେ ଏଠି ଅବହେଳା କିଏ କରୁଛି? ଆଜ୍ଞା, କେନ୍ଦ୍ର ସରକାର ଅବହେଳା କରୁଛି ନା ରାଜ୍ୟ ସରକାର ନିଜ ଅପାରଗତା ଲୁଚାଇବା ପାଇଁ ଚେଷ୍ଟା କରୁଛନ୍ତି? ଦେଖନ୍ତୁ, ପ୍ରକୃତରେ ସରକାର ଯେଉଁ ଆବାସ ଯୋଜନା ସୃଷ୍ଟି କରିଛନ୍ତି ବା ଯେଉଁ ଉଦ୍ଦେଶ୍ୟରେ ସେ ଏଇ ଯୋଜନାଟାକୁ ଆରମ୍ଭ କରିଛନ୍ତି, ତାର ଯେଉଁ ଲକ୍ଷ୍ୟ ଥିଲା ଯେ ପ୍ରକୃତ ଜଣେ ଗରିବ ହିତାଧିକାରୀ ଯାହା ଘରେ ଚାଳ ଘର ଅଛି, ଆଜ୍ଞା, ଆଜିକା ଦିନରେ ସେ ଗୋଟେ ଛାତ ଘର ଭିତରେ ରହିପାରିବ ବା ପକ୍କା ଘରଟିଏ ପାଇବ ସରକାରଙ୍କ ଯୋଜନା, ଠିକ୍। ଆଜ୍ଞା, କିନ୍ତୁ ବାସ୍ତବରେ ତାହା କେତେ କାର୍ଯ୍ୟକାରୀ ହେଉଛି? ଆମେମାନେ ଯାହା ଗ୍ରାଉଣ୍ଡ ଜିରୋରେ ସାମାଜିକ କର୍ମୀ ହିସାବରେ ବୋଲୁଛୁ, ଦେଖୁଛୁ ଯେ ପ୍ରକୃତ ଯୋଗ୍ୟ ହିତାଧିକାରୀ ଯେଉଁମାନେ ପାଇବା ପାଇଁ ଉପଯୁକ୍ତ, ଆଜ୍ଞା, ସେମାନେ କିନ୍ତୁ ପାଇପାରୁନାହାନ୍ତି। ତାର କାରଣ ହେଉଛି ସେମାନେ ହାତ ଗୁଞ୍ଜା ଦେଇପାରୁନାହାନ୍ତି, ମୋଟା ଅଙ୍କର ଟଙ୍କା ଦେଇପାରୁନାହାନ୍ତି। ଯେଉଁ ସ୍ଥାନୀୟ ଜନପ୍ରତିନିଧିମାନେ ଯେଉଁମାନେ ପଞ୍ଚାୟତ ସ୍ତର ସବୁ ରହୁଛନ୍ତି, ପରିଚାଳନା କରୁଛନ୍ତି, ପଞ୍ଚାୟତର ସବୁ ବ୍ଲକ ପାଖରୁ ପଞ୍ଚାୟତ ପର୍ଯ୍ୟନ୍ତ ଯେଉଁମାନେ ତଦାରଖ ସବୁ କରୁଛନ୍ତି, ସେମାନେ ପଇସା ନ ପାଇଲା ପର୍ଯ୍ୟନ୍ତ ସାଧାରଣ ଗରିବ ଲୋକଟିକୁ କୌଣସି ପ୍ରକାର ଯୋଜନାର ସୁବିଧା ଦେଉନାହାନ୍ତି। ତେଣୁ ସରକାରଙ୍କର ଯେଉଁ ଯୋଜନା କେବଳ ଯେଉଁମାନେ ପକେଟ୍ ଗରମ କରୁଛନ୍ତି, ତାଙ୍କର ଯେଉଁମାନେ ଜନପ୍ରତିନିଧି ଅଛନ୍ତି ସରକାରୀ ସ୍ତରରେ, ସେମାନେ ସଲାସୁତରା କରିକିରି ଯେଉଁମାନଙ୍କର ଅଛି ସେଇମାନେ ଚଞ୍ଚକତା କରିକିରି ଗୋଟାଏ ପରେ ଆଉ ଗୋଟିଏ ତାଙ୍କ ଭାଇ ନାଁରେ, ତାଙ୍କ ଭଉଣୀ ନାଁରେ, କାହାର ସ୍ୱାମୀ ଯଦି କୌଣସି ପଦପଦବୀ ଅଛି ତା ସ୍ତ୍ରୀ ନାଁରେ କରି ନେଇଯାଉଛନ୍ତି, ଯେଉଁଥିପାଇଁ କି ତା'ର ବାସ୍ତବ ରୂପାୟନଟା ହୋଇପାରୁନାହିଁ। ଆଜ୍ଞା, ତା'ର ଗୋଟେ କାରଣ ହେଉଛି ଯଦି ପ୍ରକୃତରେ ଯେଉଁମାନେ ଗରିବ ଲୋକ ସେମାନଙ୍କୁ ଯେତେବେଳେ ଦେବାକୁ ଯାଉଛନ୍ତି ସେଠି କ'ଣ ହେଉଛି ନା ସେ ପଇସା ହେଉଛି ମୁଖ୍ୟ ବାଧକ, ଯେଉଁମାନେ ଲାଞ୍ଚ ଦେଇପାରୁନାହାନ୍ତି। ତେଣୁ ଲାଞ୍ଚ ନ ଦେବା ଦ୍ୱାରା ସେମାନେ ପ୍ରକୃତ ହିତାଧିକାରୀଙ୍କୁ ଦେଉନାହାନ୍ତି, ଯେଉଁଠୁ ପଇସା ପାଇଲେ ଯେଉଁମାନଙ୍କର ଅର୍ଥବଳ ବାହୁବଳ ଅଛି ସେଇମାନଙ୍କୁ ସେମାନେ ଚଞ୍ଚକତା କରିକି ଦେଉଛନ୍ତି। ନିଶ୍ଚିତ ଭାବରେ ଆଜ୍ଞା,
ଆପଣଙ୍କ ପାଖକୁ ଫେରିବି, କିନ୍ତୁ ବର୍ତ୍ତମାନ ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଛନ୍ତି ରାଉରକେଲାରୁ ସାମାଜିକ କର୍ମୀ ତଥା ବରିଷ୍ଠ ସାମ୍ବାଦିକ ଅରବିନ୍ଦ ଦାସ। ଆଜ୍ଞା, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଲୋଚନାରେ ଆମର ଆଜ୍ଞା ଯାହା ବିଷୟ ରହିଛି ଯେ ପକ୍କା ଘର ଆଜ୍ଞା କାହାକୁ ମିଳିବା କଥା, ଯିଏ ଯୋଗ୍ୟ ହିତାଧିକାରୀ ଯାହା ମୁଣ୍ଡ ଉପରେ ପକ୍କା ଘର ନାହିଁ, ବା ଯିଏ ବିଧବା, ଯିଏ ଦିବ୍ୟାଙ୍ଗ, ଯେଉଁମାନେ ଅସହାୟ, ତାଙ୍କୁ ଆଜ୍ଞା ଏହି ସରକାରୀ ଯୋଜନା ମିଳିବା କଥା ନା ଯିଏ ଆଜ୍ଞା ସରକାରୀ ଅଧିକାରୀ, ଯିଏ ପଞ୍ଚାୟତର ପ୍ରତିନିଧି, ଯିଏ ଥିଲାବାଲା ଲୋକ, ତାକୁ ମିଳିବା କଥା? ବାସ୍ତବିକ ଆପଣ ଯେଉଁ ମାନେ ପ୍ରସଙ୍ଗଟି ନେଇଛନ୍ତି ବହୁତ ମାନେ ଚମତ୍କାର ପ୍ରସଙ୍ଗ, ଏବଂ ଯେଉଁ କ୍ୱେଶ୍ଚିନ୍ଟି ବି ପଚାରିଲେ ତା'ର ଆକ୍ଚୁଆଲି କ୍ରାଇଟେରିଆ ପୁରା ଲେଖା ହେଇଛି, ସ୍ପଷ୍ଟ ଭାବେ ଲେଖା ହେଇଛି କେଉଁମାନେ ଆର ହିତାଧିକାରୀ ହୋଇପାରିବେ। କିନ୍ତୁ ଏବେ ଖାଲି କ୍ରାଇଟେରିଆ ଲେଖା ହେଲେ ତା ସାଙ୍ଗରେ ଏଇଟା ଗୋଟେ ବହୁତ ଭଲ ଡିଜାଇନିଂ ବି କରାହେଇଛି, କାରଣ ଆ ସାଙ୍ଗରେ ମାନେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ଯୋଜନାଟାକୁ ବି ସାମିଲ କରାହେଇଛି, ଆ ଦେହରେ ମାନେ ସ୍ୱଚ୍ଛ ଅଭିଯାନଟାକୁ ବି ସାମିଲ କରାହେଇଛି। ତେଣୁ ଏଇଟା ଯଦି ପ୍ରକୃତ ବାସ୍ତବ ରୂପ ନେଇପାରିବ, ଯେଉଁ କଥା ଆପଣ କହିଲେ ବିଧବାମାନେ ପାଇବା ଦରକାର, ଯେଉଁମାନଙ୍କର ଛାତ ଘର ନାହିଁ ସେମାନେ ପାଇବା ଦରକାର, ଯେଉଁମାନେ BPL କାଟାଗୋରିରେ ଅଛନ୍ତି ଏବଂ ସେମାନେ ଆଫୋର୍ଡ କରିପାରୁନାହାନ୍ତି ପକ୍କା ଘର, ତାଙ୍କୁ ମିଳିବା ଦରକାର। କିନ୍ତୁ ବାସ୍ତବ କ୍ଷେତ୍ରରେ ଏଇଟା କ'ଣ ହେଉଛି, ଏବଂ ତା ସାଙ୍ଗରେ କରାହେଇଛି 90-95 ଦିନ ମାନେ ମହାତ୍ମା ଗାନ୍ଧୀ ଗ୍ରାମୀଣ ରୋଜଗାର ଯୋଜନାରେ ମ୍ୟାନ୍ ପାୱାର୍ ବି ଏଥିରେ ଇନଭଲ୍ଭ ହେବେ। ତେଣୁ ଏଇଟା ଏପଟେ ଗରିବ ଲୋକ ଛାତ ଘର ପାଇବା ସାଙ୍ଗେ ସାଙ୍ଗରେ ଗ୍ରାମୀଣ ରୋଜଗାର ବି ଏଥିରେ ସୃଷ୍ଟି ହୋଇପାରିବ, ଏବଂ ତା ସାଙ୍ଗରେ କ'ଣ କରାହେଇଛି ନା ରୁରାଲ ଏମ୍ପ୍ଲୟମେଣ୍ଟ ସାଙ୍ଗରେ ରୁରାଲ ମାର୍କେଟିଂ ବି ଏଠି ସ୍କୋପ୍ ଦିଆହେବ, ମାନେ ରୁରାଲ ଯେଉଁମାନେ ଗ୍ରାମ ଅଞ୍ଚଳରେ ଯେଉଁମାନେ ବାଲି ସିମେଣ୍ଟ ବ୍ୟବସାୟ କରିବେ ତାଙ୍କୁ ବି ଏଥିରେ ଇନଭଲ୍ଭ କରାହେବ। କିନ୍ତୁ ବାସ୍ତବ କ୍ଷେତ୍ରରେ ହେଉଛି କ'ଣ, ଯେଉଁମାନେ ଆର ବେନିଫିସିଆରୀ ସେମାନେ ଆର ବେନିଫିଟ୍ର ମାନେ ସ୍କିମ୍ଟା ପ୍ରପର୍ ଭାବରେ ବୁଝିପାରୁନାହାନ୍ତି, କିମ୍ବା ତାକୁ ବୁଝିବାକୁ ସ୍କୋପ୍ ବି ଦିଆହେଉନି। ତେଣୁ ଏଠି କ'ଣ କରାହେଉଛି, ଯେଉଁ କଥା ମୋ ପୂର୍ବରୁ ବନ୍ଧୁ କହୁଥିଲେ, ଏଠି କ'ଣ ହେଉଛି ନା ଏଇଟା ଗୋଟେ ଭୋଟ୍ ବ୍ୟାଙ୍କ ଭାବରେ, ବିଶେଷ କରି ଏଇଟା ଗୋଟେ ଭୋଟ୍ ବ୍ୟାଙ୍କ ଭାବରେ ୟୁଜ୍ କରାହେଉଛି, ଯେହେତୁ ଏଇଟାର ପ୍ରଥକ ମାନେ ପ୍ରକୃତ ରୂପ ଆର ସାର୍ଥକ ହୋଇପାରୁନି। କାହିଁକିନା ଯେଉଁମାନେ ସରପଞ୍ଚ ରହୁଛନ୍ତି କି ସମିତି ମେମ୍ବର ରହୁଛନ୍ତି, ସେଇ ଲେବୁଲ୍ରେ ଏଇଟା ହେବା କଥା, VLW ସେମାନେ ଇନ୍ଫ୍ଲୁଏନ୍ସ କରୁଛନ୍ତି। ତେଣୁ VLW ଯେଉଁ ମାନେ ସର୍ଟଲିଷ୍ଟ କରି ଛାଡ଼ିବା କଥା, ସେଇଠି ମାନିପୁଲେସନ୍ ଷ୍ଟାର୍ଟ ହେଉଛି। ଆଇଦର VLWକୁ ଆପଣ ଯଦି କିଛି ହାତଗୁଞ୍ଜା ନ ଦେଇପାରିଲେ, କିମ୍ବା VLWକୁ ଯଦି ଆପଣ ଠିକା ନ ଦେଇପାରିଲେ, କାରଣ VLW ଏବଂ ଅନେକ ଜାଗାରେ VLW ଏବଂ ଗ୍ରାମୀଣ ସାଥୀମାନେ ଯେଉଁମାନେ ରହୁଛନ୍ତି ସେମାନେ ଆଦେହରେ କ'ଣ କ'ଣ ଠିକାଦାରୀ କରୁଛନ୍ତି, ଏବଂ ତା ସାଙ୍ଗରେ ସରପଞ୍ଚମାନଙ୍କର ବି ଭେଷ୍ଟେଡ୍ ଇଣ୍ଟରେଷ୍ଟ ହେଉଛି ଯେ ଆଗକୁ ମୋର କେଉଁମାନେ ଭୋଟର ହୋଇପାରିବେ, କେଉଁ ପରିବାର ମୋତେ ଏଥରକ ଭୋଟ ଦେଇଛନ୍ତି, ଏଇ ଯେଉଁ ମାନେ ଦାଉପଞ୍ଚ ରହୁଛି ଏଇଟା ଯେପର୍ଯ୍ୟନ୍ତ ଏଇଟା ଦୂର ନ ହୋଇଛି, ପ୍ରକୃତ ବେନିଫିସିଆରୀ ତାର ପାଇବେନି, ଏବଂ ବାସ୍ତବରେ ବି ଆଜିକା ଦିନରେ ପ୍ରକୃତ ବେନିଫିସିଆରୀ ଆକୁ ପାଇପାରୁନାହାନ୍ତି ଅନେକ କ୍ଷେତ୍ରରେ। ତେଣୁ ଆର ସବୁଠୁ ବଡ଼ ହର୍ଡଲ୍ସ ରହୁଛି ଗୋଟେ ପଲିଟିକାଲ ଯେଉଁ ଭୋଟର ଇଣ୍ଟରେଷ୍ଟ ରହୁଛି, ଆର ପାର୍ଟଟା ଯେଉଁ ହେଲା ବନ୍ଧୁ ଭାବେ ମୋର ସାମାଜିକ କର୍ମୀ କହୁଥିଲେ, ଯେଉଁ କରପ୍ସନ୍ର ଗୋଟେ ରାପିଡ୍ କରପ୍ସନ୍ ଚାଲିଛି ରୁରାଲ ଲେବୁଲ, ଅନେକ ଗରିବ ଲୋକ ସେମାନେ ଦେଇପାରୁନାହାନ୍ତି, ଏବଂ ଯାହାଫଳରେ କି ଯେଉଁ ବେନିଫିଟ୍ଟା ସେ ପାଇବା କଥା ସେଇଟା ପାଇପାରୁନାହାନ୍ତି। ତେଣୁ ଆକୁ ରୋକିବା ପାଇଁ ହେଲେ ସାମାଜିକ ସ୍ତରରେ ଏବଂ ଗ୍ରାମୀଣ ସ୍ତରରେ ଆର ଅନେକ ଆଉ ସଚେତନତାର ଆବଶ୍ୟକ ରହିଛି, ଏବଂ ଅନେକ ଟ୍ରାନ୍ସପରେନ୍ସି ବି ଆବଶ୍ୟକ ରହିଛି। ଯେଉଁ ଅନଲାଇନ୍ ଖାଲି ଆପ୍ଲାଏ କରିଦେଲେ ହେବ, ଅନଲାଇନ୍ ଆପ୍ଲାଏ କରିବା ପାଇଁ ତାଙ୍କୁ ସେ ସୁଯୋଗ ଦେବା ଦରକାର, ତାଙ୍କୁ ସେ ଜ୍ଞାନ ବି ମିଳିବା ଦରକାର, ସେଇଟା ଜାଣିଶୁଣି ସେଇଟା କରାହେଉନି, କାରଣ କାହିଁ କରାହେଉନି ନା ମଝିରେ ଗୋଟେ ମନ୍ଦ ଉଦ୍ଦେଶ୍ୟ ରହିଛି। ତେଣୁ ଅନେକ କ୍ଷେତ୍ରରେ ପ୍ରକୃତ ବେନିଫିସିଆରୀ ପାଉନାହାନ୍ତି, ଯାହା ବନ୍ଧୁ ବି କହୁଥିଲେ ଯେ ଅନେକ ଜାଗାରେ ଗୋଟେ ଗୋଟେ ପରିବାରରୁ 3 ଜଣ 4 ଜଣ ପାଉଛନ୍ତି, ପଛପଟେ ପକ୍କା ଘର ଅଛି, ସାମ୍ନାପଟେ ଗୋଟେ କ'ଣ ଚାଳ ଘଟେ ଦେଖାଇ ଦେଇକି ତାକୁ କ'ଣ କ'ଣ ଆର ଚାଳ ଘରରେ ଆକୁ ପକ୍କା ଘର ଦେବ, ଏଇଟା ହେଉଛି ବାସ୍ତବ ଚିତ୍ର, ମାନେ ଗ୍ରାଉଣ୍ଡ ଜିରୋରେ ଏଇ ଚିତ୍ର ହେଉଛି, ଯିଏ ପାଇଛି ବେନିଫିଟ୍ ସେ ପାଉଛି, ଯିଏ ପାଇନି ସେ ପାଉନି, ଏଇ ପ୍ରକାର ଚାଲି ରହିଛି। ତେଣୁ ଯାହାଫଳରେ କି ଯେଉଁ ଆମର ଯେଉଁ ଟାର୍ଗେଟ୍ ବି ରହିଛି, ଯେଉଁ 2022 ମାର୍ଚ୍ଚରେ ଆମେ ଟାର୍ଗେଟ୍ ଟଚ୍ କରିବା, ସେ କେବେ ବି ଟଚ୍ କରିହେବ ନାହିଁ, ଏବଂ ଯେଉଁମାନେ ପ୍ରକୃତ ବେନିଫିସିଆରୀ ସେମିତି ସେମାନେ ଅବହେଳା ହେଇକି ରହିଥିବେ। ନିଶ୍ଚିତ ଭାବରେ ଆଜ୍ଞା, ଯେଉଁ କଥା ଆପଣ କହୁଥିଲେ ଯେ ଟାର୍ଗେଟ୍ ଗୋଟେ ଫିକ୍ସ କରାହେଇଛି, ଏବଂ ତାହା 2022 ନୁହେଁ, ଏବେ 2024 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ତାକୁ ବଢ଼େଇ ଦେଇଛନ୍ତି ବା ଏକ୍ସଟେଣ୍ଡ କରିଦେଇଛନ୍ତି, ଯେ ଏବେ 2024 ପର୍ଯ୍ୟନ୍ତ ସୁଯୋଗ ଦିଆଯାଉଛି, ସମସ୍ତଙ୍କୁ ପକ୍କା ଘର ମିଳିବ ଯେଉଁମାନଙ୍କ ମୁଣ୍ଡ ଉପରେ ପକ୍କା ଘର ନାହିଁ। ଆପଣଙ୍କ ପାଖକୁ ଫେରିବି, କିନ୍ତୁ ପୁଣି ମୁଁ ଯିବା ପାଇଁ ଚାହିଁବି ବିଶ୍ୱଜିତ ବାବୁଙ୍କ ପାଖକୁ। ଆଜ୍ଞା, ଏଠି ଗୋଟିଏ ହିସାବ ରହୁଛି ଯେ ପାଖାପାଖି ଓଡ଼ିଶାରେ 27 ଲକ୍ଷ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଉପକୃତ ହୋଇଛନ୍ତି, ଏବଂ ତା ସହିତ ଆହୁରି ଅନେକ ହିତାଧିକାରୀ ରହିଯାଇଛନ୍ତି ଯେଉଁମାନେ କି ଏବେ ପକ୍କା ଘର ପାଇନାହାନ୍ତି। ଯେମିତି ଆମେ ବନ୍ୟା ବାତ୍ୟା ପ୍ରପୀଡ଼ିତ ଅଞ୍ଚଳ କଥା କହିବା, ବା ସେପଟେ ଆମେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳଗୁଡ଼ିକ କଥା କହିବା, ଏଇ ଯେଉଁ ଟାର୍ଗେଟ୍ ରଖାଯାଇଛି 2024 ସୁଦ୍ଧା କେମିତି ସମ୍ଭବ ହୋଇପାରିବ, କେଉଁ ପ୍ରକାର ପନ୍ଥା ଅବଲମ୍ବନ କଲେ ସମ୍ଭବ ହୋଇପାରିବ, କାରଣ PC କାରବାର ତ ସବୁଠି ଚାଲିଛି। ପ୍ରଥମେ ଆପଣ ଯେଉଁଟା କହିଲେ 27 ଲକ୍ଷ ହିତାଧିକାରୀ ଏଥିରେ ଉପକୃତ ହୋଇସାରିଛନ୍ତି, ଏଥିରେ ଆପଣ କେତେ ପରସେଣ୍ଟ ସେ 27 ଲକ୍ଷ ଭିତରୁ ପ୍ରକୃତ ହିତାଧିକାରୀ ଅଛନ୍ତି, ଏବଂ କେତେ ପରସେଣ୍ଟ ସେଥିରୁ ଯେଉଁମାନେ ହାତ ଗୁଞ୍ଜା ଦେଇ ଅଯୋଗ୍ୟ ହିତାଧିକାରୀ ଗୃହକୁ ହତେଇଛନ୍ତି, ସେଇଟା ରାଜ୍ୟ ସରକାର ଆଗେ ଜନମାନଙ୍କ ସାମ୍ନାରେ, ଜନସାଧାରଣଙ୍କ ସାମ୍ନାରେ ଉପସ୍ଥିତ କରିବା କଥା। ରହିଲା PC କାରବାର ତ ଏଇଟା କେବେ ବନ୍ଦ ହେଇପାରିବ ନାହିଁ, କାରଣ ଆମେ ଦେଖୁଛୁ ଯିଏ PC ଦେଇପାରୁ ନାହିଁ ତାକୁ ଗୃହ ମିଳିପାରୁ ନାହିଁ,
चाहे से केन्द्र सरकार गृह योजना हो कि राज्य सरकार गृह योजना हो बाकी रहा आपणकर पछुआ वर्ग व पछुआ जिला जो मैंने अच्छा आपणकर संबलपुर सरी आपणकर पश्चिम ओडिशा कथा कहतु मलकानगिरि कंधमाल निकटर आप अर्गस न्यूज गोटे देखी भिजुआल देखी गोटे पर बाथरूम भितर रोच बाथरूम भितर रोच जदि से पर आज पर्यंत पाईपरला ना विजु पक्का घर योजना कहतु किंवा आपणकर प्रधानमंत्री आवास योजना कहतु तबे बाकी समस्त जिला केमती पाइबे रहिला बाकी आपणकर जो कहते टार्गेट केमती अचीव करू टार्गेट अचीव करने को 2024 सुधा कहीं मत तो लगुना 2024 सुधा फिलअप हो पार जदि फिलअप करने चाहिए तेरे जो फाइल पड़ी रही जो मैंने अप्लाई कर दुई वर्ष तीन वर्ष धरी फाइल सेमती पड़ी रही प्रथम ओपन करतु जो मैंने योग्य दिंतु जो मैंने प्रकृत पाइबा योग्य दिंतु निश्चित भाव आज बर्तमान देवाशीष बाबू को पाखक जाए चाहिए देवाशीष बाबू ये गोटे प्रश्न आसूँ अभियोग आसे जे केन्द्र सरकार आउ आवास प्लस पोर्टाल खोलूना केमी लोक मैंने रजिस्टर करेंगे घर पाइबे तेज ये आज गोटे हिसाब दि जाइए जे 2018 मसीह चारि थर ए 2019 मसीह थोल आवास पोर्टाल तापर जेहेतु ओडिशा रे बारंबार बनिया बात आसूपाई स्पेशल विंडो मध्य केंद्र सरकार बा सरकार खोली 2019 अगस्ट 27 अगस्ट 2019 रु 10 अगस्ट भितर हाँ 10 अगस्ट 2019 रु 27 अगस्ट भितर थे और द्वितीय थर पुणी 25 सेप्टेम्बर 9 अक्टोबर भितर खोल जाए ये जो बारंबार विंडो तो खोल जाऊँगी ये आज्ञा कौटी गोटे गैप रही जा पुणी थे जो मैंने योग्य ना से एंट्री करवा वेबसाइट एंट्री करवा जो मैंने अजोग्य बात दबा यू गैपटा कौटी आज्ञा रोचे हाँ आपणकर प्रश्नटा निश्चित भाव जो क्वेश्चनटा करछन्ते बहुत ठीक अच्छी जे गोटे कथा दरकार आम ये टार्गेट ओरिएंटेड कले काम हम ना जो अधिकारी मानक जमी अर्बन एरिया एग्जिक्यूट अफिसर मानक रखिंट आर नोडल अधिकारी से मेरे सविशेष तथ्य अच्छी जे ए ए ए अंचल क्या पाखे घर ना क्या पाखे घर अच्छी अनफर्चुनेटली आम जो देखु जे जो लोक मानकर घर अच्छी एवं से माने पक्का घर आवश्यकता नाई एवं जे माने हेई परिवे नाई प्रथम से माने मैनिपुलेशन ऑफ अकाउंट्स मैनिपुलेशन ऑफ डॉक्यूमेंट्स करुछंती भूल पट्टा दउछंती भूल तथ्य दउछंती एवं सबुठ इंटरेस्टिंग कथा हला जे जो मानकर पक्का घर अच्छी से मानको बाडाडे घर करिवा पई दिया होची एवं एही अधिकारी माने प्रश्न दउछंती जे आपणकर प्रथम आडे घरटा अच्छी तिन बाडाडे आमे कर दबा बाडी पटेडा से माने पक्का कर दउछंती प्रथम एपड साइड पक्का अच्छी जोटा को गुटे बासिफ करप्शन बोली कह जाय परिबो एवं एथिपई बहुत टंकार लांच कारोबार तल स्तर रे होची आरो गोटे सिंपल एग्जांपल दउची जे गजपति जिल्ला रे जते बले तितली बात्या हिट करथिला रायगडा ब्लॉक रे जो परिसंख्यान रे लोक माने हिट हेथिले एवं जो परिसंख्यान रे लोक मानक नष्ट हेथिले तार कैलकुलेशन इन क्रोड्स अनफॉर्चूनेटली आज पर्यंत 3-4 वर्ष पर मध्ये लोकक पाखरे पक्का घरटी नाही लोक माने दौडचंती सरकार बिडियो को पाखु बारंबार दौडचंती लोक माने जो बात्या तितली कथा कहिले से समय रे अनेक लोकंकर घर भांगीथिला गजपति जिल्ला रे गंजाम जिल्ला रे एवं रायगड़ा जो दक्षिण ओडिशार विभिन्न जिले में भांगी था आज्ञा जेहेतु समय सर मुझे प्रतिक्रिया नाप चाहिए आपन को अटकवाप चाहिए अरविंद बाबू पाखु आउ थे प्रतिक्रिया नाप चाहिए आज्ञा ये आउ गोटे प्रश्न आउ गोटे द्वंद्व लोकों पाखे रही था क्षमा करेंगे अरविंद बाबू सहित जोजोग हो पार नहीं तेज मुझे बर्तमान हरेकृष्ण बाबू पाखु प्रतिक्रिया नाप चाहिए हरेकृष्ण बाबू यू आप शेष प्रतिक्रिया जे आप केन्द्रापड़ा जिले में तो रोचे से सूचना अधिकार आईन मध्यम अनेक तथ्य हासिल करें ये आज्ञा एमती किसी तथ्य सरकार देना कि जे लोक मैंने घर पाइले गोटे हिसाब को लेकिन सब तालमेल रुले जे केते घर लोक पाइले आते बाकी रे भर योग्य केते अजोग्य केते योग्य को घर मिलला कि ना अजोग्य को बाद दिगला कि ना यो हिसाब बाई तथ्य मिल पार्टी सरकार को मागिले देखु एक खबर रु प्राय मुझे जानवा को पाइली जे वर्तमान केन्द्रापड़ा जिले में पखापाखी 21,300 गरीब हिताधिकारी अच्छा जो मैंने आवास योजना पाइबापी योग्य
ତାଙ୍କ ମୁଣ୍ଡ ଉପରେ ବର୍ତ୍ତମାନ ପକ୍କା ଘରର ଛାତ ନାହିଁ। ଆଜ୍ଞା, ତେଣୁ ସରକାରଙ୍କର ଆଉ ଯେଉଁମାନେ ସବୁ ବ୍ଲକ ସ୍ତର ପଞ୍ଚାୟତ ସ୍ତର ଯେଉଁ ସବୁ ଜନପ୍ରତିନିଧି ଯେଉଁମାନେ ସବୁ ରହିଲେ ମୁଖ୍ୟତଃ, ଆଜ୍ଞା, ଏବଂ ଯେଉଁମାନେ ତ ଅମଲାରେ ଅଛନ୍ତି ଶାସନ କୋଳରେ ଅଛନ୍ତି ସେମାନଙ୍କ କଥା ପରେ ଯିବା, ଯେଉଁମାନେ ଜନପ୍ରତିନିଧି ରହୁଛନ୍ତି ସେମାନଙ୍କର ଆନ୍ତରିକତା ଅଭାବ ଏବଂ ଦୂରଦୃଷ୍ଟି ଅଭାବ। ଯଦି ଆନ୍ତରିକତା ଦେଇକିରି ଦୂରଦୃଷ୍ଟି ଦେଇକିରି ପ୍ରକୃତରେ ଗରିବ ଲୋକକୁ ଚିହ୍ନଟ କରିକିରି ସେମାନେ କେମିତି ପାଇବେ, ଯଦି ସେଇଭଳି ଆନ୍ତରିକତା ରଖିକିରି ଉଦ୍ୟମ କରନ୍ତେ ନିଶ୍ଚିନ୍ତ ବହୁତ ଲୋକ ଉପକୃତ ହୁଅନ୍ତେ। ସରକାରଙ୍କର ଉଦ୍ଦେଶ୍ୟ ଖରାପ ନୁହଁ, ସରକାରଙ୍କର ଯୋଜନା ଜନମଙ୍ଗଳ ଉଦ୍ଦେଶ୍ୟରେ ଲୋକଙ୍କର ହିତ ଉଦ୍ଦେଶ୍ୟରେ, କିନ୍ତୁ ବାଟରେ ତାକୁ ଯେଉଁମାନେ ରହୁଛନ୍ତି ସେମାନେ ଦଳୀୟ ପ୍ରରୋଚନାରେ ବା ଦଳୀୟ ମନୋବୃତ୍ତି ନେଇକିରି ଇଏ ଆମ ଦଳର ଆମେ ତାକୁ ଦେଇଦେବୁ। ଆଜ୍ଞା, ବାରମ୍ବାର ଏଇ ଅଭିଯୋଗ ଆସିଥାଏ ଯେ ଦଳୀୟ ମନୋଭାବ ରଖିକି ବା ଦଳୀୟ ଆଧାରରେ ଘର ବଣ୍ଟା ଯାଉଛି। ଶେଷ ପ୍ରତିକ୍ରିୟା ସଂକ୍ଷେପରେ ନେବା ପାଇଁ ଚାହିଁବି ଅରବିନ୍ଦ ବାବୁଙ୍କ ପାଖରୁ। ଅରବିନ୍ଦ ବାବୁ, ଏଇଠି ଶେଷ ପ୍ରତିକ୍ରିୟା ଆପଣଙ୍କ ପାଖରୁ ଯେ ଏଇ ଯେଉଁ ଟାର୍ଗେଟ 2024 ପର୍ଯ୍ୟନ୍ତ ସରକାର ରଖିଛନ୍ତି, ଯଦି ଏଭଳି ଭାବେ ଘର ବଣ୍ଟନ ହୁଏ ତାହେଲେ ଆଚିଭ୍ ହେଇପାରିବ କି? ଡେଫିନେଟଲି ଆଚିଭ୍ ହେଇପାରିବ, ସେତିକିବେଳେ ଆଚିଭ୍ ହେଇପାରିବ ଯେଉଁମାନେ ଆକୁ କାର୍ଯ୍ୟକାରୀ କରିବାର ଦାୟିତ୍ୱରେ ଅଛନ୍ତି ସେମାନଙ୍କ ଭିତରେ ସ୍ୱଚ୍ଛତା ରହିବା ଦରକାର, ଦୁର୍ନୀତି ମନୋଭାବ ନ ରହିବା ଦରକାର, ଏବଂ ଦଳୀୟ ଗଣ୍ଡି ଭିତରେ ସେମାନେ ବାହାରକୁ ବାହାରିବା ଦରକାର। ଏ ତିନିଟି ଯଦି ସେମାନେ ଠିକ୍ ଭାବରେ ମେଣ୍ଟେନ୍ କରିବେ ତାହେଲେ ଆଚିଭ୍ କରିବାର ଗୋଟେ ଆଶା କରାଯାଇପାରେ। ଯେପର୍ଯ୍ୟନ୍ତ ଏଇ ତିନୋଟି ଯାକ ସେମାନେ ନ ଛାଡ଼ିଛନ୍ତି 2024 କ'ଣ 2034 ପର୍ଯ୍ୟନ୍ତ ଗଲେ ବି ଆଚିଭ୍ କରିବାର ସମ୍ଭାବନା ନାହିଁ। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଯେହେତୁ ସମୟ ସରିଛି ଆମେ ଆଲୋଚନାକୁ ଏଇଠି ସାରିବା। ତେବେ ଏଠି ପ୍ରଶ୍ନ ଲୋକମାନଙ୍କୁ ଏବଂ ଜନସାଧାରଣଙ୍କୁ ଯେ ଯେଉଁ ପକ୍କା ଘର ଯୋଜନା, ଯେଉଁ ଆବାସ ଯୋଜନା ଆପଣଙ୍କ ପାଇଁ ତିଆରି ହୋଇଛି, ତାକୁ ଆପଣ ତାହା ଆପଣଙ୍କ ପାଖରେ ପହଞ୍ଚୁଛି କି ନାହିଁ, ସେ ନେଇ ଆପଣ ଆମକୁ ଯେଉଁ କମେଣ୍ଟ ମାଧ୍ୟମରେ ମଧ୍ୟ କହିପାରିବେ ବା ଜଣାଇପାରିବେ ଯେଉଁ ଅଭିଯୋଗ ରହିଛି। ତେବେ ଏଠି ଆଲୋଚନାରେ ସମୟ ସରିଛି, ଆଜିର ସମୀକ୍ଷାକୁ ଏଇଠି ରଖୁଛୁ। ନମସ୍କାର।